ଏଇଟା ବଢିଆ ଲାଗ୍ସି। ଏଇଟା ହଉଛି ଲୋୟର ଇନ୍ଦ୍ର ନୂଆପଡ଼ାର ଯେନ୍ ନିକେ ପତ୍ରାଟା ନୂଆର ପତ୍ରାଟା ସେଟା ହଉଛି ଶିବ ମନ୍ଦିର ବଢିଆ ଡିଜାଇନ ବମ୍ବେ ଡିଜାଇନ ନିମ୍ନ ଇନ୍ଦ୍ର ଡ୍ୟାମ ବୁଝିଲା କି ଏଇଟା ଲୋୟର ଇନ୍ଦ୍ର ଏଇଟା ଲୋୟର ସୁକ୍ତି ପୁରା ସମାନ ସମାନ ନେ ଏଇଟା ନୁ ବରମ ଏଇଟା ବଡ ହେବା ଲୋୟର ସୁକ୍ତି ଟା ଏଇଟା ନୁ ବଡ ହେବା ନା ଚେଞ୍ଜ ହଉଛି ମନ୍ଦିର ଆଗେ ଅଛି ଏଇଟା ମନ୍ଦିର ଏଇଟା ମନ୍ଦିର ଜଳେଶ୍ୱର ମହାଦେବ ଜଳେଶ୍ୱର ଗୋଟେ ତ ମନ୍ଦିର ଅଛି ଏଇଟା
ଲାଲ୍ ପଡ଼ିଗଲାନ ସାକ୍ରା ଲାଗି।
ବହୁତ ସୁନ୍ଦର ଜାଗାଟେ, ଦେଖବାର୍ ଲାଗି ବି ମଜା ଲାଗୁଛେ। ଏଇଟା ଗେଟ୍ ମାନେ ଏନ୍ତା ଥିସି ନାଇଁ ଆଜ୍ଞା, ସାମ୍ନାରେ ନି ହେବା ବେଗ ହେଇଛି। ଧନ୍ୟବାଦ ଜାରି ରଖନ୍ତୁ।